ଯଦି ମୋର କିଛି ତ୍ରୁଟି ଥାଏ ସଙ୍ଗୀତରେ ଆପଣଙ୍କୁ କିଛି ଭଲ ନ ଲାଗିଥାଏ ମୋତେ କ୍ଷମା କରିଦେବେ ଆଶୀର୍ବାଦ କରିବେ ଯେମିତି ଆସନ୍ତୁ ପ୍ରୋଗ୍ରାମ ପାଖକୁ ବଢେଇ ନେଇଯିବା। ମାଙ୍କ ପାଇଁ ଖୁବ ସୁନ୍ଦର ଭଜନ ଦେଖାଇଲେ ମା ତୁମେ ଜଗତର ସାହ ଭରସା। ଏଇଠି ଡିଜାଇନ ମୁଁ କହିବି ଦର୍ଶକ ବନ୍ଧୁ ଶ୍ରୋତା ବନ୍ଧୁ ଯଦି ଭଲ ଲାଗେ ଟିକେ ଜୋରଦାର ତାଳି ବୁଝିବେ। ବା ମଞ୍ଜିଲେ ହର।